ଆଜି ଦିଲ୍ଲୀ ଗଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ବିମାନ ଯୋଗେ ଦିଲ୍ଲୀ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଓଡ଼ିଶା ଭବନ ଯିବେ। ଓଡ଼ିଶା ଭବନରେ ରହିବା ପରେ ଆସନ୍ତାକାଲି ଏନ୍ଡିଏ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ରହିବେ। ସୁସ୍ଥ ହୋଇନାହାନ୍ତି ମହାବାହୁ। ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ ସାରି ଜ୍ୱରରେ ଶୋଇଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ପ୍ରଭୁଙ୍କର ଗୁପ୍ତ ସେବା। ଫୁଲୁରୀ ତେଲ ଓ ଓଷା ଲାଗି ପରେ ମଧ୍ୟ ସୁସ୍ଥ ହୋଇନାହାନ୍ତି ମହାବାହୁ। ଏଥିପାଇଁ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଆଜି ଶ୍ରୀଜୀଉଙ୍କଠାରେ ଲାଗି କରାଯିବ 10 ମୂଳ ଔଷଧି। ପରମ୍ପରା ଅନୁଯାୟୀ ରାଜବୈଦ୍ୟଙ୍କ ଘରୁ ଏହା ଆସିଥାଏ। ଏହା ହେଉଛି ଏକ ବିଶେଷ ନୀତି। ଆଫଗାନିସ୍ତାନ ପରେ ଆଜି ସକାଳୁ ନେପାଳରେ ଅନୁଭୂତ ହୋଇଛି ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ଥିବା ଜଣାପଡ଼ିଛି। କାଠମାଣ୍ଡୁଠାରୁ 161 କିଲୋମିଟର ଦୂରରେ ରହିଛି ଏହାର କେନ୍ଦ୍ରସ୍ଥଳ। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ସମ୍ବଲପୁର ଜିଲ୍ଲାପାଳ ଭାବେ ଯୋଗଦେଲେ ଅନନ୍ୟା ଦାସ। ଦାୟିତ୍ୱ ନେବା ପରେ କହିଛନ୍ତି ସହରରେ ଅନେକ ପ୍ରୋଜେକ୍ଟ ଚାଲିଛି, ଦରକାର ହେଲେ ନୂଆ ପ୍ରୋଜେକ୍ଟରେ କାମ ଆରମ୍ଭ ହେବ। ଏହାସହ ଜିଲ୍ଲାର ଅନ୍ୟାନ୍ୟ ସମସ୍ୟାର ସମୀକ୍ଷା କରିବେ। ଯେଉଁ କାର୍ଯ୍ୟ ଜାରି ରହିଛି ତାହାର ମଧ୍ୟ ସମୀକ୍ଷା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ରାଷ୍ଟ୍ରପତିଙ୍କ ନିର୍ବାଚନରେ ଦ୍ରୌପଦୀଙ୍କୁ ସମର୍ଥନ ଦେବ ନାହିଁ କଂଗ୍ରେସ। ନବୀନଙ୍କୁ ନରସିଂହ ମିଶ୍ରଙ୍କ କଟାକ୍ଷ। ସେ କହିଛନ୍ତି ଦ୍ରୌପଦୀ ଜଣେ ଭଲ ମଣିଷ ଓ ଭଲ ବିଧାୟିକା। ବ୍ୟକ୍ତିଗତ ଭାବେ ମଧ୍ୟ ମୁଁ ତାଙ୍କୁ ଜାଣେ, ଆମ ସମ୍ପର୍କ ବି ବହୁତ ଭଲ। ଯେହେତୁ ସେ ବିଜେପିର ନୀତି ଆଦର୍ଶରେ ବିଶ୍ୱାସ କରୁଛନ୍ତି ସେଥିପାଇଁ ସମର୍ଥନ ଦେବ ନାହିଁ କଂଗ୍ରେସ। ଆଜିର ପାଣିପାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ଶାସ୍ତ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, କନ୍ଧମାଳ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, କଟକ, ଖୋର୍ଦ୍ଧା ଓ ଢେଙ୍କାନାଳ ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 27 ତାରିଖ ଯାଏଁ ଜାରି ରହିପାରେ ବର୍ଷା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।